ସମସ୍ତଙ୍କୁ ଏ ସୁନ୍ଦର ଆଜିର ଯୋଉ ପୁତ୍ରଦା ଏକାଦଶୀ, ଆଜିର ରିଚୁଆଲ୍ସ କୁ ସମସ୍ତଙ୍କୁ ସ୍ୱାଗତ, ସମସ୍ତଙ୍କୁ ଶୁଭେଚ୍ଛା, ସମସ୍ତଙ୍କୁ ଶୁଭକାମନା। ସମସ୍ତଙ୍କ ଭିତରେ ଥିବା ସେଇ ପରମାତ୍ମାଙ୍କୁ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ଆମର ଜନ୍ମଦାତା, ଆମର ଜନ୍ମଦାତ୍ରୀଙ୍କୁ କୋଟି କୋଟି ପ୍ରଣାମ। ଆମର ଗୁରୁଙ୍କୁ, ଆମର ଗୁରୁଜନ ମାନଙ୍କୁ, ଆମର ବନ୍ଧୁ, ଆମର ହିତାକାଂକ୍ଷୀ, ଆମର ହିତୈଷୀ, ପୃଥିବୀ, ଜଳ, ବାୟୁ, ଆକାଶ, ଅଗ୍ନି, ସମସ୍ତଙ୍କୁ ଆମେ କୋଟି କୋଟି ପ୍ରଣାମ କରୁଛନ୍ତି। ସମସ୍ତଙ୍କୁ ଆବାହନ କରୁଛନ୍ତି। ସମସ୍ତଙ୍କର ଆଶୀର୍ବାଦ ଆମ ସହିତ ରହିଛି ଏ ସୁନ୍ଦର ପୁତ୍ରଦା ଏକାଦଶୀ ରିଚୁଆଲ୍ସ ପାଇଁ। ବହୁତ ବହୁତ ଧନ୍ୟବାଦ। ପୁରା ଆରାମରେ ଆମେ ବସୁଛନ୍ତି। ଯୋଉ ଜାଗାରେ ଆମେ କମ୍ଫର୍ଟଲି ବସିବା କଥା, ଆରାମରେ ବସନ୍ତୁ। ଆମ ସମସ୍ତଙ୍କର ଆଖି ବନ୍ଦ ରହିଛି। ବନ୍ଦ ଆଖିରେ ଆମେ ଦର୍ଶନ କରୁଛନ୍ତି, ଆମର ପ୍ରଜ୍ୱଳିତ ଦୀପକୁ ଦର୍ଶନ କରୁଛନ୍ତି। ବନ୍ଦ ଆଖିରେ ଆମେ ବନ୍ଦ ଆଖିରେ ଦର୍ଶନ କରୁଛନ୍ତି। ଆମର ସମସ୍ତ ମାନେ ସଜାଡିଛନ୍ତି ଯୋଉ ଦ୍ରବ୍ୟ ଆମ ସାମ୍ନାରେ, ସେ ମୁଗ ବାଉଲକୁ ଆମେ ଦର୍ଶନ କରୁଛନ୍ତି, ସେ ଚାଉଳ ବାଉଲକୁ ଆମେ ଦର୍ଶନ କରୁଛନ୍ତି, ଦର୍ଶନ କରୁଛନ୍ତି, ସେଇ ପାଣି ଗ୍ଲାସକୁ ଦର୍ଶନ କରୁଛନ୍ତି। ଯାହା ଆମ ଆଗରେ ଯୋଉ ସାମଗ୍ରୀ ମାନ ଅଛନ୍ତି, ଆମେ ସମସ୍ତଙ୍କୁ ଦର୍ଶନ କରୁଛନ୍ତି। ଦର୍ଶନ କରୁଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କୁ ଆମେ ଦର୍ଶନ କରୁଛନ୍ତି। ବହୁତ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ଦର୍ଶନ କରୁଛନ୍ତି, ଆମର ଛୁଆ ମାନଙ୍କୁ ଆମେ ଦର୍ଶନ କରୁଛନ୍ତି। ଦର୍ଶନ କରୁଛନ୍ତି, ଆମର ମାନସ ସନ୍ତାନକୁ ଆମେ ଦର୍ଶନ କରୁଛନ୍ତି। ଏଇ ରିଚୁଆଲ୍ସ ଆମେ ଆମର ଛୁଆ ମାନଙ୍କର ମଙ୍ଗଳ କାମନା ପାଇଁ କରୁଛନ୍ତି। କେହି କେହି ଆମର ବ୍ୟକ୍ତିଗତ ଭାବରେ କୌଣସି ଗୋଲକୁ ଯୋଉ ଆଚିଭ କରିବା ପାଇଁ ଚାହୁଁଛନ୍ତି, ତାହା ବି ଆମର ମାନସ ସନ୍ତାନ। ଆମେ ତାହାକୁ ଆଚିଭ କରିବା ପାଇଁ ବି ସେଇ ମାନସିକତାରେ ଆମେ କରୁଛନ୍ତି। ବିଶେଷ ଭାବରେ ଆମେ ଯୋଉ ଉଦ୍ଦେଶ୍ୟରେ ଅଛନ୍ତି, ଯୋଉ ଉଦ୍ଦେଶ୍ୟ ମାନଙ୍କ ସହିତ ଅଛନ୍ତି, ଗୋଟିଏ ଉଦ୍ଦେଶ୍ୟ ହେଇପାରେ, ପାଞ୍ଚଟି ଉଦ୍ଦେଶ୍ୟ ହେଇପାରେ, ସେ ସମସ୍ତ ଜିନିଷକୁ ଆପଣ ଆଖି ସାମ୍ନାକୁ ଆଣନ୍ତୁ, ଭିଜୁଆଲାଇଜ କରନ୍ତୁ। ବିଶେଷ ଭାବରେ ଛୁଆ ମାନଙ୍କ ପାଇଁ ଆମେ ଛୁଆଙ୍କୁ ଯୋଉ ଜାଗାରେ ଦେଖିବା ପାଇଁ ଚାହୁଁଛନ୍ତି, ଯଦି ନିର୍ଦ୍ଦିଷ୍ଟ ଭାବରେ ଆମେ ତାଙ୍କର ଲାଇଫ ର ପ୍ଲାନିଂ କରିଛନ୍ତି, ସେଇ ଜାଗାରେ ଦେଖନ୍ତୁ। ନାଇଁ ତ ଛୁଆଙ୍କର ସମସ୍ତ ପ୍ରକାର ଖୁସିକୁ ଆପଣ ଅନୁଭବ କରନ୍ତୁ। ସେ ସମାଜରେ କୋଉ ଭଳି ପ୍ରତିଷ୍ଠିତ ହଉଛନ୍ତି, ଅନୁଭବ କରନ୍ତୁ। ଯେତେ ସକାରାତ୍ମକ ଭାବରେ ଆପଣ ତାଙ୍କ ମୁହଁକୁ ଦେଖନ୍ତୁ, ତାକୁ ଭିଜୁଆଲାଇଜ କରନ୍ତୁ। ସୁନ୍ଦର ଭାବରେ ଏ ସମାଜରେ ସେମାନେ ମାନ, ସମ୍ମାନ, ପ୍ରତିଷ୍ଠା, ଧନବାନ, ଐଶ୍ୱର୍ଯ୍ୟବାନ, ସମସ୍ତ ସକାରାତ୍ମକ କଥାକୁ ଲଭୁଛନ୍ତି, ସମସ୍ତ ସକାରାତ୍ମକ କଥାକୁ ସେମାନେ ହାସିଲ କରୁଛନ୍ତି। ଏଇ ପ୍ରକାର ଚିତ୍ରକୁ ଆପଣ ମାନେ ଦର୍ଶନ କରନ୍ତୁ, ଭିଜୁଆଲାଇଜ କରନ୍ତୁ, ଦର୍ଶନ କରନ୍ତୁ। ଭଗବାନ କୃଷ୍ଣଙ୍କର ଗୋଟିଏ ଆଶୀର୍ବାଦ ହାତରୁ ସମସ୍ତରେ ଆମର ସେଇ ଛୁଆ ମାନଙ୍କ ଉପରେ ଅଛନ୍ତି, ଆମର ସେଇ ଆଚିଭ ଗୋଲ ଉପରେ ଅଛନ୍ତି। ସୁନ୍ଦର ଭାବେ ଆମେ ଦର୍ଶନ କରୁଛନ୍ତି। ପୁରା ଫିଲ୍ କରନ୍ତୁ। ବହୁତ ସୁନ୍ଦର ଭାବରେ ଆମେ ଫିଲ୍ କରୁଛନ୍ତି। ବହୁତ ସୁନ୍ଦର ଭାବରେ ଆମେ ଫିଲ୍ କରୁଛନ୍ତି। ପୁରା ସେଇ ପ୍ରତିମାଙ୍କୁ ଆମେ ଦର୍ଶନ କରୁଛନ୍ତି। ଏକା ସାଙ୍ଗରେ ଆମର ଛୁଆ ମାନଙ୍କୁ ଆମେ ଦର୍ଶନ କରୁଛନ୍ତି। ଆମେ କେଉଁ ଗୋଲକୁ ଆଚିଭ କରିବା ପାଇଁ ଚାହୁଁଛନ୍ତି, ଆମେ ଦର୍ଶନ କରୁଛନ୍ତି। ଆମେ ସମସ୍ତ ଭାବରେ ସମସ୍ତ ଧ୍ୟାନ ଆମ ନିଜ ଉପରେ ଅଛି, ଆମ ଛୁଆ ମାନଙ୍କ ଉପରେ ଅଛି, ଆମ ଗୋଲ ଉପରେ ରହିଛି। ସମାନ ଭାବରେ ଆମେ ଦର୍ଶନ କରୁଛନ୍ତି। ଆଜି ଆମେ ଦର୍ଶନ କରୁଛନ୍ତି, ସୁନ୍ଦର ଭାବରେ ଭଗବାନ କୃଷ୍ଣଙ୍କୁ ଆମେ ଦର୍ଶନ କରୁଛନ୍ତି। ସୁନ୍ଦର ଭାବରେ ଆମେ ଭଗବାନ କୃଷ୍ଣଙ୍କୁ ଦର୍ଶନ କରୁଛନ୍ତି। ତାଙ୍କର ସମସ୍ତ ଆଶୀର୍ବାଦ, ସମସ୍ତ ଆଶୀର୍ବାଦ ପୁରା ବିଚ୍ଛୁରିତ ହେଇକି ପଡୁଛି। ସୁନ୍ଦର ଭାବରେ ଆମେ ଫିଲ୍ କରୁଛନ୍ତି। ବହୁତ ସୁନ୍ଦର ଭାବରେ ଆମେ ଫିଲ୍ କରୁଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କୁ ଆମେ ଦର୍ଶନ କରୁଛନ୍ତି। ସମସ୍ତେ ଆମେ ଋଷି ମୁଦ୍ରାକୁ ଆସୁଛନ୍ତି। ଏମିତି ଯେମିତି ଆମେ ହାତ ପତାନ୍ତି, ସେଇଭଳି ଋଷି ମୁଦ୍ରାକୁ ସମସ୍ତେ ଆସୁଛନ୍ତି। ଫିଲ୍ କରନ୍ତୁ ଏ ବ୍ରହ୍ମାଣ୍ଡୀୟ ଶକ୍ତି, ଭଗବାନ କୃଷ୍ଣଙ୍କର ଏନର୍ଜି ଆମେ ସମସ୍ତେ ରିସିଭ କରୁଛନ୍ତି। ଆମ ହାତର ସେନ୍ସେସନକୁ ଫିଲ୍ କରନ୍ତୁ। ସୁନ୍ଦର ଭାବରେ ଆମେ ବ୍ରହ୍ମାଣ୍ଡୀୟ ଶକ୍ତିକୁ ରିସିଭ୍ କରୁଛନ୍ତି ଆମର ଛୁଆମାନଙ୍କର ମଙ୍ଗଳ ପାଇଁ, ଆମର ଛୁଆମାନଙ୍କର ସମସ୍ତ ସକାରାତ୍ମକ ଇଚ୍ଛାର ପୂର୍ଣ୍ଣ ପାଇଁ। ଏ ରାଷ୍ଟ୍ରରେ ସେମାନେ ପ୍ରମୁଖ ସମ୍ପତ୍ତି ବନୁଛନ୍ତି, ଏ ସୃଷ୍ଟିରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛନ୍ତି। ସମସ୍ତ ସକାରାତ୍ମକ ଶକ୍ତିକୁ ଆମେ ଇନଭାଇଟ କରୁଛନ୍ତି, ଆମେ ଗ୍ରହଣ କରୁଛନ୍ତି। ସୁନ୍ଦର ଭାବରେ ଆମେ ରିସିଭିଂ ମୁଡରେ ଦର୍ଶନ ମାନେ ଗ୍ରହଣ କରୁଛନ୍ତି। ଫିଲ୍ କରନ୍ତୁ, ଆମର ହାତର ସେନ୍ସେସନକୁ ଆମେ ଫିଲ୍ କରୁଛନ୍ତି। ସୁନ୍ଦର ଭାବରେ ସେଇ ଏନର୍ଜିକୁ ଆମେ ତଥାସ୍ତୁ ମୁଦ୍ରାକୁ ଆସୁଛନ୍ତି। ଫିଲ୍ କରନ୍ତୁ, ସମସ୍ତ ଛୁଆ ମାନଙ୍କୁ ସାମ୍ନାରେ ରଖନ୍ତୁ। ଆମର ଯୋଉ ବି ମାନସ ସନ୍ତାନ ଅଛି, ଯୋଉ ବି ଗୋଲ ଆମେ ଆଚିଭ କରିବା ପାଇଁ ଚାହୁଁଛନ୍ତି, ତାକୁ ଏଣ୍ଡ ପଏଣ୍ଟରେ ଦର୍ଶନ କରନ୍ତୁ। ଆମେ ସେ ଗୋଲକୁ ଆଚିଭ କରିସାରିଛନ୍ତି। ଏଇ ଏନର୍ଜିକୁ ଆମେ ଯୋଉ ଏନର୍ଜି କଲ୍ କରିଥିଲେ, ଯୋଉ ଏନର୍ଜି ଆମେ ରିସିଭ କରିଥିଲେ, ସେଇ ଏନର୍ଜିକୁ ଆମେ ସମ୍ପୂର୍ଣ୍ଣ ଭାବରେ ଦାନ କରୁଛନ୍ତି, ସେଇ ଏନର୍ଜିକୁ ପ୍ରଦାନ କରୁଛନ୍ତି। ଫିଲ୍ କରନ୍ତୁ, ଆମେ ସମ୍ପୂର୍ଣ୍ଣ ଭାବରେ ସେଇ ଏନର୍ଜିକୁ ପ୍ରଦାନ କରୁଛନ୍ତି। ପୁରା ଶାନ୍ତ ମନରେ ସ୍ପଷ୍ଟ ଭାବରେ ମୁଭି ଷ୍ଟାଇଲରେ ଦର୍ଶନ କରନ୍ତୁ, ଆମେ ସମସ୍ତ ପ୍ରକାର ସକାରାତ୍ମକ ଇଚ୍ଛାକୁ ପୂର୍ଣ୍ଣ କରୁଛନ୍ତି। ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର। ଆମେ ବହୁତ ସୁନ୍ଦର ଭାବରେ ସେ ଏନର୍ଜିକୁ ପ୍ରଦାନ କରୁଛନ୍ତି। ବହୁତ ସୁନ୍ଦର ଭାବରେ ସେ ଏନର୍ଜିକୁ ପ୍ରଦାନ କରୁଛନ୍ତି। ବହୁତ ଶାନ୍ତ ମନରେ ସେ ଏନର୍ଜିକୁ ପ୍ରଦାନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ ବିଶ୍ୱଶକ୍ତି, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆମେ ଧୀରେ ଧୀରେ ଦୁଇ ହାତକୁ ଯୋଡୁଛନ୍ତି, ହାତକୁ ରବ୍ କରୁଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କୁ ଆମେ ଦର୍ଶନ କରୁଛନ୍ତି। ମାନସିକ ଭାବରେ ଆମେ ମନେ ମନେ ପୁରା ମଥା ଲଗାଇକି ପ୍ରଣାମ କରୁଛନ୍ତି, ଭଗବାନଙ୍କୁ ପ୍ରଣାମ କରୁଛନ୍ତି। ବହୁତ ସୁନ୍ଦର ଭାବରେ ସେଇ ପଜିଟିଭ ଏନର୍ଜି ସହିତ ଧୀରେ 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 ଆମେ ଆଖି ଖୋଲୁଛନ୍ତି। ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ ବିଶ୍ୱଶକ୍ତି, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ବହୁତ ସୁନ୍ଦର ଭାବରେ ଆମେ ଆଖି ଖୋଲୁଛନ୍ତି। ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। କଣ କରିବା ୟା ପରେ? ଆମେ ଆଜି ଯୋଉ ମୁଗ ବା ଯୋଉ ଚାଉଳ ରଖିଛନ୍ତି, ସେ ଦୀପ ଆପଣଙ୍କର ଯେତିକି ସମୟ ଜଳିବା କଥା ତାର ସେ ଜଳିବେ। ନିଜେ ଆପଣ ତାକୁ ମାନେ ଲିଭିବାକୁ ଦେବେନି। ସେ ଯୋଉ ପର୍ଯ୍ୟନ୍ତ ରହିବା କଥା ଅଗ୍ନି ସେଥିରେ ରୁହନ୍ତୁ। ଆଉ ମୁଗ ଚାଉଳ ଆପଣଙ୍କର ରହିଲା, ଆପଣ ସନ୍ଧ୍ୟାବେଳେ ତାକୁ ପାଣିରେ ପକେଇଦେବେ। ପାଣିରେ ମାନେ ଘରେ କୌଣସି ପାତ୍ରରେ ବା ଯୋଉ ପାତ୍ରରେ ରଖିଛନ୍ତି ସେଥିରେ ପାଣି ଦେଇଦେବେ, ସିଏ ପୁରା ବତୁରି ଯିବ। କାଲି ସକାଳୁ ଆପଣ ପକ୍ଷୀମାନଙ୍କୁ ସେ ଜିନିଷ ଖାଇବା ପାଇଁ ଦେବେ। ଏଇ ଯୋଉ ଗିନା ରହିଲା, ଏଇ ଯୋଉ ଜଳ ରହିଲା, ସେ ଜଳ ବି ଆପଣ କୌଣସି ଜାଗା ଘରେ ରଖିଦିଅନ୍ତୁ, ଘରେ କୌଣସି ଜାଗାରେ ରଖିଦିଅନ୍ତୁ। କାଲି ହିଁ ସକାଳୁ ଆପଣ ଯେତେବେଳେ ମୁଗ ଆଉ ଚାଉଳ ଦେବେ ପକ୍ଷୀମାନଙ୍କୁ ଖାଇବା ପାଇଁ, ଠିକ ସେଇଭଳି ଭାବରେ ଏଇ ଜଳକୁ କୌଣସି ଗଛ ମୂଳରେ ହିଁ ଦେଇଦେବେ। ଇଏ ହେଲା ତାର ବିଧି। ଆଉ ଗୋଟେ କଥା ହଉଛି, ଯୋଉମାନେ ଆଜି ଆମେ ବିଷ୍ଣୁଙ୍କ ମନ୍ଦିରକୁ ଯିବା ବା ପାଖରେ ରଖୁଛନ୍ତି ତୁଳସୀ ମଞ୍ଜରୀ, ଯଦି ବିଷ୍ଣୁଙ୍କ ମନ୍ଦିରକୁ ଆପଣ ଯାଉଛନ୍ତି, ତୁଳସୀ ମଞ୍ଜରୀ ଅର୍ପଣ କରନ୍ତୁ। ଯୋଉ ବି ନନା ଅଛନ୍ତି, ଭାଇନା ଅଛନ୍ତି, ତାଙ୍କୁ ମାଗିକି ସେଥିରୁ କିଛି ତୁଳସୀ ମଞ୍ଜରୀ ଆଣିବେ। ଆପଣଙ୍କର ପୂଜା ସରିବା ପରେ କିଛି ତୁଳସୀ ମଞ୍ଜରୀ ଆଣିବେ। ଯୋଉ କିଛି ଆଣିଲେ ସେଥିରୁ କିଛି କଣ କରିବେ, ଆମେ ତ ବିଭିନ୍ନ ରିଚୁଆଲ୍ସ କରିଛନ୍ତି। ଯୋଉମାନେ ଚାହିଁବେ, ସେଇ ଯୋଉ କିଛି ତୁଳସୀ ମଞ୍ଜରୀକୁ ଆପଣ ଲାଲ କପଡା ଗୁଡେଇକି ଆପଣଙ୍କର ମାନେ ଟ୍ରେଜେରୀ, ଆପଣ ଯୋଉ ଜାଗାରେ ପଇସା ରଖୁଛନ୍ତି, ସେ ଜାଗାରେ ରଖିପାରିବେ। ଆଉ କିଛି ଯୋଉ ରହିଲା, ମାନେ ତାହା ଗୋଟେ ଗୋଟେ ପିସ୍ ବି ହେଇପାରେ। କିଛି ବୋଲେ ଆପଣ କିଛି ବୋଲି ବି ନିଅନ୍ତୁ, ସଂଖ୍ୟା କିଛି ନାହିଁ। ଆଉ ଯୋଉ କିଛି ରହିଲା, କାଲି ଆପଣ କଣ ମାନେ ଆଜି ତ ତାକୁ ରଖିବେ, ଆଜି ହିଁ ତାକୁ କଣ କରିବେ, ଯଦି ଛୁଆ ପାଖରେ ଅଛି ତାହେଲେ ଟିକେ ଜଷ୍ଟ ଉଷୁମ ପାଣି ନେଇଯିବେ, ସେଥିରେ ଏଇ ତୁଳସୀ ମଞ୍ଜରୀ ଟିକେ ଦେଇଦେବେ। କିଛି ସମୟ ପରେ ତୁଳସୀ ମଞ୍ଜରୀ ଛାଣିକି ଆପଣଙ୍କ ଛୁଆଙ୍କୁ ବା ଛୁଆ ମାନଙ୍କୁ ପିଇବାକୁ ଦେଇଦେବେ, ଯଦି ପିଲା ପାଖରେ ଅଛନ୍ତି। ଯଦି ପିଲା ପାଖରେ ନାହାନ୍ତି, ସେ ତୁଳସୀ ମଞ୍ଜରୀକୁ ସାଇତିକି ରଖନ୍ତୁ। ଯେବେ ବି ଆପଣଙ୍କର ଦେଖା ହେବେ, ହଷ୍ଟେଲ ଯାଉଛନ୍ତି, ପାଖକୁ ଯାଉଛନ୍ତି, ଅନ୍ତତଃ ତାଙ୍କୁ ଜଷ୍ଟ ଟିକେ ଉଷୁମ ପାଣିରେ ତୁଳସୀ ମଞ୍ଜରୀ କିଛି ସମୟ ଭିଜେଇ ସାରିଲା ପରେ ତାଙ୍କୁ ପିଇବାକୁ ଅନ୍ତତଃ ଦେଇଦେବେ। ଏତିକି ହଉଛି ଥିଲା ତାର ରିଚୁଆଲ୍ସ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ନମସ୍କାର।